ଅତି ଅଭାବର ରାସ୍ତା ପାଲଟିଛି ମରଣଯୋଦ୍ଧା। ଅତି ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି ସ୍ଥାନୀୟ ଲୋକେ। ଏ ରାସ୍ତା କେଉଁଝର ହାଟଡ଼ି ବ୍ଲକର ମୈରଙ୍ଗା ଛକରୁ ବଳିପୁର ଦେଇ ଯାଇଥିବା 53 ନମ୍ବର ରାଜ୍ୟ ରାଜପଥର ଓରାଳି ଆଇତପୁର ଗେଡ଼ମା ଭଳି 10-15 ପଞ୍ଚାୟତର ଲୋକେ ଯାତାୟତ କରିଥାନ୍ତି। ରାସ୍ତାର ମରାମତି ପାଇଁ 2016 ମସିହାରେ ନାବାର୍ଡ ପକ୍ଷରୁ ପାଖାପାଖି 16 କୋଟି ପ୍ରଦାନ କରାଯାଇଥିଲା। ଖାଲି ଗଣ୍ଡାଏ ପକାଇ ଠିକାଦାର ଫେରାର ମାରିଥିବା ଅଭିଯୋଗ ହୋଇଛି। ଖାଲଖମା ରାସ୍ତା ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ମରେଇଆରୁ ବଳିପୁର ଯେଉଁ ରାସ୍ତାଟା ଆମର ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି, ଆଉ ଏଇଟା ତ ଆମେ ଛୋଟବେଳୁ ଦେଖି ଆସୁଛୁ। ଏ ରାସ୍ତାଟା ତ ବହୁତ ଦୟନୀୟ ଅବସ୍ଥାରେ ଅଛି, ଆଉ ଆମ୍ବୁଲାନ୍ସ ଏଇସବୁ ଯିବା ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କୁ। ତ 10-15 ଖଣ୍ଡ ପଞ୍ଚାୟତ ଏଠି ନିର୍ଭର କରିଛି ରାସ୍ତା ଉପରେ, ଆଉ ଯଦି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଲୋଡ଼ାଯାଏ ତାହେଲେ ଆମେ ବହୁତ ଉପକୃତ ହେବୁ ଏଇ ରାସ୍ତା ଉପରେ। 18-19 କୋଟି ଟଙ୍କାର ଯଦି ଖୁଚୁରା ପଇସା ପକାଇ ଦିଆ ହେଇଥାନ୍ତା ଏ ରାସ୍ତା ଉପରେ, ଏ ରାସ୍ତା ଆହୁରି ଉଚ୍ଚା ହେଇକି ଆମର ମଜବୁତ ହେଇଥାନ୍ତା। କିନ୍ତୁ ଦେଖିଲା ବେଳକୁ ସେ ପଇସା ଗଲା କୁଆଡ଼େ, ସେ କାମ ଗଲା କୁଆଡ଼େ, ମାଟି ପକାଇ ଦେଇକି ବିଲ ତାଙ୍କର ଉଠା ନେଇଗଲେ। ଆମେ 100 ଲୋକ ଏମିତିକି 8-10 ପଞ୍ଚାୟତ ଲୋକ ଏଇଆଡ଼େ ଉପକୃତ ହେଉଛନ୍ତି। ଦେଖିଲା ଯେଉଁ କଷ୍ଟ ଅନୁଭବ କରୁଛନ୍ତି ସେମାନେ ଜାଣନ୍ତି। ଯଦି ସରକାର କିଛି ଗୋଟେ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଆମେ ଭୋଟ ଦେମୁ, ନହେଲେ ଆମେ ଭୋଟ ବର୍ଜନ କରିମୁ ବୋଲି ଆମେ ସିଦ୍ଧାନ୍ତ କରୁଛୁ। 24 ବର୍ଷର ସ୍ଥିର ସରକାରରେ ଆଜି ବି ଭଲ ରାସ୍ତା ପାଇବାରୁ ବଞ୍ଚିତ ଅଞ୍ଚଳବାସୀ। ଖରାପ ରାସ୍ତା ପାଇ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସ୍ଥାନୀୟ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ରାସ୍ତା ମରାମତି ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଜ୍ଞା, ଏ ତ ବହୁତ ଖରାପ ରାସ୍ତା, ଏ ରାସ୍ତାକୁ ଯଦି ତିଆରି ନ କରାଯିବ ଏଠି 20 ଖଣ୍ଡେ ପଞ୍ଚାୟତ ଚଳିବା ପାଇଁ ଅସୁବିଧାର ଆମେ ଦେଖି ଆସୁଛୁ। ମୋର 80 ବର୍ଷ ହେଲାଣି ଆସିକି, ଆଉ ଛୁଆବେଳୁ ମୁଁ ଦେଖି ଆସୁଛି ଲୋକ ବହୁତ ହଇରାଣରେ ଚଳୁଛନ୍ତି, ଏପର୍ଯ୍ୟନ୍ତ ବି ହଇରାଣରେ ଚଳୁଛନ୍ତି। ରାସ୍ତା ଯଦି ତିଆରି କରିବେ ଆମେ ଯିବା ଆସିବା କରିପାରିବୁ ଭଲ ଭାବରେ, ତାହେଲେ ଭୋଟ ଦେବୁ ନହେଲେ ଭୋଟ ଦେବୁନି। ବ୍ଲକଠୁ କଲେକ୍ଟର ପର୍ଯ୍ୟନ୍ତ ଆପତ୍ତି କଲୁଣି, ଜଣେଇଲୁଣି, କେହି ଆମ କଥା ଶୁଣୁନାହାନ୍ତି। ଆମେ ଯେଉଁ ଅସୁବିଧା ସେ ଅସୁବିଧା, ଆମେ ଆଉ ଭୋଟ ଦେବୁ କାହିଁକି ଦେବୁ, କେଉଁ ବଡ଼ ଦେବୁ, ରାସ୍ତା ତିଆରି ନ କଲେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ତେବେ କେବେ ମିଳିବ ହାଟଡ଼ିହିକୁ ପକ୍କା ରାସ୍ତା, କେବେ ପୂରଣ ହେବ ଅଞ୍ଚଳବାସୀଙ୍କ ଦାବି, ତାହା ହିଁ ଦେଖିବାକୁ ବାକି ରହିଲା। କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।